ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଆପଣ ଯଦି ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଆପଣମାନଙ୍କୁ କେଉଁ କେଉଁ ସବୁ ଅପସନ୍ ଦେଖାଉଛି, ଆପଣମାନେ ଏଥିରେ କେଉଁ କେଉଁ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଥିବେ, ଓଲ୍ଡ ଏଜ୍ ପେନ୍ସନ୍ ତ ମିଳୁଛି ଏଥିରେ। ଏହା ସହିତ ଆପଣମାନଙ୍କୁ ଏଥିରେ ଆଉ କେଉଁ କେଉଁ ପେନ୍ସନ୍ ସବୁ ମିଳୁଛି, ଏହା ବିଷୟରେ ଆପଣମାନଙ୍କୁ ଏବେ ମୁଁ କହିବି। ଆପଣ କେବଳ ଓଲ୍ଡ ଏଜ୍ ପେନ୍ସନ୍ ନୁହଁ, କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହଁ, ଅନ୍ୟ ସବୁ ଭତ୍ତା ମଧ୍ୟ ଏଥିରେ ରହିଛି। ଆପଣ ସେସବୁର ମଧ୍ୟ ଲାଭ ନେଇପାରିବେ। ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ଲାଭ ମିଳୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏବେ ଦେଖେଇବି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ପେନ୍ସନ୍ ଟାଇପ୍। ଏଇ ପେନ୍ସନ୍ ଟାଇପ୍ ଅପସନ୍ ଉପରେ କ୍ଲିକ୍ କଲେ ଆମକୁ ସବୁ ପେନ୍ସନ୍ ଗୁଡ଼ିକ ଦେଖେଇବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲା ପରେ ପ୍ରଥମଟି ହେଉଛି ବୃଦ୍ଧା ବୃଦ୍ଧ ପେନ୍ସନ୍, ମାନେ ଯେଉଁମାନେ 60 ବର୍ଷରୁ ଉପରକୁ, ସେମାନଙ୍କୁ ପେନ୍ସନ୍ ମିଳିବ ବୃଦ୍ଧା ବୃଦ୍ଧ ପେନ୍ସନ୍ରେ। ଏହା ପରେ ରହିଛି ବିଧବା ପେନ୍ସନ୍। ଏହା ପରେ ରହିଛି ଅକ୍ଷମତା ପେନ୍ସନ୍, ଯେଉଁମାନେ ଅକ୍ଷମ ଅଛନ୍ତି ସେମାନଙ୍କୁ ପେନ୍ସନ୍ ମିଳିବ। ଏହା ପରେ ରହିଛି କୁଷ୍ଠ ରୋଗର ମାମଲା, କୁଷ୍ଠ ରୋଗ ଯେଉଁମାନଙ୍କୁ ହେଇଥିବ ସେମାନଙ୍କୁ ମଧ୍ୟ ପେନ୍ସନ୍ ମିଳିବ। ଏହା ସହିତ ବିଧବା ପେନ୍ସନ୍ ଏଡ୍ସ HIV, ଏ ପେନ୍ସନ୍ ମଧ୍ୟ ରହିଛି। ଅକ୍ଷମତା ପେନ୍ସନ୍ ଏଡ୍ସ HIV, ଯଦି ଆପଣ ଏଡ୍ସ ଯୋଗୁଁ ଅକ୍ଷମତା ହେଇଥିବେ, ତେବେ ଆପଣମାନଙ୍କୁ ପେନ୍ସନ୍ ମିଳିବ। ଅବିବାହିତ ମହିଳା, ସେମାନଙ୍କୁ ମଧ୍ୟ ପେନ୍ସନ୍ ମିଳିବ। ଏହା ସହିତ ଛାଡ଼ପତ୍ର ମହିଳା, ତାଙ୍କୁ ମଧ୍ୟ ପେନ୍ସନ୍ ମିଳିବ। ଟ୍ରାନ୍ସଜେଣ୍ଡର ଯେଉଁମାନେ, ସେମାନଙ୍କୁ ମଧ୍ୟ ଭତ୍ତା ମିଳିବ। କୋଭିଡ଼ ହେତୁ ବିଧବା ହୋଇଥିବା ଲୋକଙ୍କୁ ଭତ୍ତା ମିଳିବ। କୋଭିଡ଼ ହେତୁ ଅନାଥ ଯେଉଁମାନେ ହେଇଥିବେ, ସେମାନଙ୍କୁ ମଧ୍ୟ ଭତ୍ତା ମିଳିବ। ଆପଣମାନେ ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ଏହିସବୁ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠି ଏତିକ ସବୁ ଭତ୍ତା ପାଇବାର ଅପସନ୍ ମିଳୁଛି। ଆପଣମାନେ ଏଇସବୁରେ ଏଇ ପୋର୍ଟାଲ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଏଥିରୁ କେଉଁ ଭତ୍ତା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ମୁଁ ଆଗାମୀ ଭିଡ଼ିଓରେ କହିଦେବି, ଆପଣ ଏଥିରେ କିପରି ଆବେଦନ କରିପାରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, ଏହା ବିଷୟରେ ଆପଣମାନଙ୍କୁ ପୁରା ଡିଟେଲରେ ଜଣାଇଦେବି।